ପିଲାମାନେ, ଆଜ୍ଞା ମ୍ୟାମ୍। ଆମେ ଆଜି କ'ଣ ସ୍ୱାଧୀନତା ବିଷୟରେ, ସ୍ୱାଧୀନତା ଦିବସ ବିଷୟରେ ଆମେ ଆଜି ଜାଣିବା। ତାହେଲେ କୁହ, ସ୍ୱାଧୀନତା ଦିବସକୁ ଆମେ କ'ଣ କରୁ? ପାଳନ। ପାଳନ କରିଥାଉ। କୋଉଠି? ସ୍କୁଲରେ। ତ ତାକୁ ଆଉ ଗୋଟେ ଯୋଉ ନାଁ ବି ତାର ଅଛି, କ'ଣ ନା ଅଗଷ୍ଟ 15। କାରଣ କ'ଣ? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହେଇଥିଲା। ତା ପୂର୍ବରୁ କ'ଣ ଇଂରେଜ ମାନଙ୍କ ଶାସନର ଅଧୀନରେ ଥିଲା ଆମ ଦେଶ ଭାରତ। ତ ଆମେ ତାଙ୍କର କ'ଣ ଗୁଲାମ ଥିଲୁ। ସେ କ'ଣ ବାଣିଜ୍ୟ କରିବା ପାଇଁ ଇଂରେଜ ମାନେ ଆମ ଦେଶକୁ ଆସିଥିଲେ ଆଉ ସେ କ'ଣ ଆମ ଦେଶକୁ କବଜେଇ ନେଇଥିଲେ, ଯାହା ଫଳରେ ଆମେ ତାଙ୍କର କ'ଣ ଅଧୀନରେ ଥିଲୁ। ତ ଆମର କ'ଣ ସ୍ୱାଧୀନତା, କେତେ ଜଣ ସ୍ୱାଧୀନତା ସଂଗ୍ରାମୀ, ଯିଏକି କିଏ ସେ? ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର, ହଁ, ଲାଲ ବାହାଦୁର ଶାସ୍ତ୍ରୀ, ଆମ ଓଡ଼ିଶାର କ'ଣ ବକ୍ସି ଜଗବନ୍ଧୁ, ଏମାନେ ସବୁ କ'ଣ କରିଥିଲେ ନା ଇଂରେଜ ମାନଙ୍କ ସହିତ ଲଢ଼ିଥିଲେ, ଅହିଂସା ଆନ୍ଦୋଳନ କରିଥିଲେ। ତ ଏମିତି କରିକି କ'ଣ ଆମ ଦେଶକୁ ସେ ସ୍ୱାଧୀନତା ଦେଇଥିଲେ। ତ ସେଇଥିଲାଗି କ'ଣ ସେଟା ହେଇଥିଲା କେତେ ନା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଆଉ ସେଇ ଦିନଟାକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ କ'ଣ କରିଥାଉ ନା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ କ'ଣ ପାଳନ କରିଥାଉ। ତାହେଲେ କହିଲ, ତାହେଲେ କେତେ ଜଣ ଆମର ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ ଜାଣିଛ, କହିଲ? ବକ୍ସି ଜଗବନ୍ଧୁ, ବିର୍ସା ମୁଣ୍ଡା, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ। ଭେରି ଗୁଡ୍, ଟାଇମ୍ ନଦିଆ।